ବର୍ଷ ପରେ ବର୍ଷ ବିତିଯାଉଛି। ସମୟର ଆବର୍ତ୍ତନରେ ଆମର ଏ ଅନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜିରାଳ ଆଜି ପଦାର୍ପଣ କରିଛି 29 ବର୍ଷରେ। 1996 ମସିହାରେ ମାତ୍ର 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆତ୍ମପ୍ରକାଶ ଲାଭ କରିଥିବା ଆମର ଏ ଅନୁଷ୍ଠାନ ବହୁ ବାଧାବିଘ୍ନ ତଥା ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଆଜି ଭୁବନ ବ୍ଲକର ଗୋଟିଏ ସର୍ବୋତ୍କୃଷ୍ଟ ବିଦ୍ୟାଳୟ ରୂପେ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। ତାର ଶ୍ରେୟ ମୁଁ ସେଇ ଶିକ୍ଷାପ୍ରେମୀ ଓ ସମାଜସେବୀମାନଙ୍କୁ ଦେବାକୁ ଚାହେଁ। ଏ ଅଞ୍ଚଳରେ ଶିକ୍ଷାର ଏକ ବାତାବରଣ ତିଆରି କରିବା, ଆମ ଗ୍ରାମ ତଥା ଅଞ୍ଚଳକୁ ଜିଲ୍ଲା ତଥା ରାଜ୍ୟର ଅନ୍ୟ ଗ୍ରାମଠାରୁ ଉନ୍ନତ କରିବାରେ ଯେଉଁ ଅନୁଷ୍ଠାନ ପ୍ରେମୀ ଭାଇମାନେ ତ୍ୟାଗ କରିଛନ୍ତି, ତାଙ୍କୁ ଆଜିର ଏ ଶୁଭ ଅବସରରେ କୃତଜ୍ଞତା ଜ୍ଞାପନ କରୁଛି। ସବୁଜ ବନାନୀ ଘେରା ଶାନ୍ତ କମନୀୟ ଉପତ୍ୟକାରେ ସଗର୍ବେ ମୁଣ୍ଡ ଟେକିଥିବା ଆମର ଏହି ଅନୁଷ୍ଠାନଟି ଆଜି ସାଜିଛି ସାମାଜିକ ଚେତନା ଓ ସଂସ୍କାରର କେନ୍ଦ୍ରବିନ୍ଦୁ। ତେବେ ସେତି ଉପରାନ୍ତେ ମୁଁ ବିଦ୍ୟାଳୟର ସମ୍ପାଦକ ହିସାବରେ ଆମ ବିଦ୍ୟାଳୟର ଇତିହାସ ଗାଥାର ବର୍ଣ୍ଣନା, ଆମର ସଫଳତା ବିଷୟରେ କିଛି ଝଲକ ଦେଇ କହିବାକୁ ଚାହୁଁଛି। ତା ପୂର୍ବରୁ ମୁଁ ପରମ ପିତା ପରମେଶ୍ୱରଙ୍କ ପ୍ରତି ମୋର ଶ୍ରଦ୍ଧା, ଭକ୍ତି ଓ ପ୍ରଣାମ ଜଣାଇବା ସହ ଆମର ଏ ଅନୁଷ୍ଠାନ ଯାହାଙ୍କ ନାମରେ ନାମିତ, ସେଇ ଯୁଗ ସ୍ରଷ୍ଟା, ଆଦର୍ଶବାଦୀ, ଧର୍ମପରାୟଣ, ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କୁ ମୋର ହୃଦୟରୁ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ସଫଳତାର ଦିଗ ଅନେକ। ଯେପରିକି ଏହି ଅନୁଷ୍ଠାନ ସର୍ଜନା କରିଛି ଅନେକ ସୁଯୋଗ୍ୟ ମେଧାବୀ ଦାୟଦମାନଙ୍କୁ, ଯେଉଁମାନେ କି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ରଚିଛନ୍ତି ନୂଆ କୀର୍ତ୍ତିରାଜି। କେବଳ ମାତ୍ର ଶିକ୍ଷା ଲାଭ କରି ନିଜକୁ କର୍ମଜୀବୀ କରିବା ତାହା ନୁହେଁ, ସମସ୍ତ କ୍ଷେତ୍ରରେ ନୈପୁଣ୍ୟତା ହାସଲ କରି ଉତ୍ତମ ବ୍ୟକ୍ତିତ୍ୱର ପରିପ୍ରକାଶ ଆମର ଲକ୍ଷ୍ୟ। ପ୍ରତିବର୍ଷ ଭଳି ଶିକ୍ଷାବର୍ଷ 2025-26ରେ ଆମ୍ଭ ବିଦ୍ୟାଳୟର ଛଅ ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ତିନି ଜଣ ଛାତ୍ରଛାତ୍ରୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଓ ଦୁଇ ଜଣ ଛାତ୍ରୀ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଆମ ବିଦ୍ୟାଳୟର ଜଣେ ଶିଶୁ ପଞ୍ଚମ ଶ୍ରେଣୀ ସରକାରୀ ମେଧାବୃତ୍ତି ଓ ଜଣେ ଛାତ୍ରୀ ତୃତୀୟ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି। 2025 ଡିସେମ୍ବର ମାସରେ 2 ଦିନ ଧରି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାଙ୍କ ଦ୍ୱାରା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରଠାରେ ଆୟୋଜିତ ପ୍ରାଦେଶିକ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆମ୍ଭ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଶ୍ରଦ୍ଧା ସମ୍ପୂର୍ଣ୍ଣା ମଲ୍ଲିକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓ ଦ୍ୱିତୀୟ ଶ୍ରେଣୀର ଛାତ୍ର ଶ୍ରୀମାନ ଶିବରାଜ ଲେଙ୍କା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆପଣମାନେ ଜାଣି ଖୁସି ହେବେ ଯେ 2025 ଶିକ୍ଷାବର୍ଷରେ ଆମ୍ଭ ବିଦ୍ୟାଳୟର କୁନି ବୈଜ୍ଞାନିକମାନେ ବିଦ୍ୟାଳୟ ସ୍ତରରୁ ଜିଲ୍ଲା ସ୍ତର ଓ ଶ୍ରୀମାନ ସାଇ ଆଶୀର୍ବାଦ ବେହେରା ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ମନୋନୀତ ହୋଇ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ବର୍ଷ 2025ରେ ଶ୍ରୀମାନ ବିଶ୍ୱଜିତ ଲେଙ୍କା ଆଇଆଇଟି ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ଆମ ଅଞ୍ଚଳ ତଥା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି, ଯେଉଁମାନଙ୍କର ପ୍ରଥମ ପାହାଚ ଆମ ଏହି ଶିକ୍ଷାନୁଷ୍ଠାନରୁ ଆରମ୍ଭ। ଏ ଅନୁଷ୍ଠାନ କେତେ ଯେ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛି, ତାର ଦୃଷ୍ଟାନ୍ତ ଆମ ବିଦ୍ୟାଳୟ ପ୍ରାଚୀର କହିବ। କସ୍ତୁରୀର ମହକ ଚତୁର୍ଦିଗକୁ ମହକାଇ ଦେବା ଭଳି ଆମ ବିଦ୍ୟାଳୟର ବୈପ୍ଳବିକ ଶିକ୍ଷା ଆଜି ପଲ୍ଲୀରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରେ ସୃଷ୍ଟି କରିଛି ଏକ ଯୁଗାନ୍ତକାରୀ ଉଦାହରଣ। ଶିଶୁ ମନ୍ଦିରର ଯୋଜନା ଏକ ଯୌଥ ପରିବାରର ଯୋଜନା। ଏହା ସମସ୍ତଙ୍କ ସୁବ୍ୟବହାର, ଅଦମ୍ୟ ଚେଷ୍ଟା, କର୍ତ୍ତବ୍ୟ ନିଷ୍ଠା, ସମାନୁବର୍ତ୍ତିତା, ଧ୍ୟେୟ ନିଷ୍ଠା, ସମାଜ ସେବା ପ୍ରତି ବ୍ରତୀ ରହିବାର ବ୍ୟବସ୍ଥା। ଚାଲିଛୁ, ଚାଲିବୁ, ଚାଲିବାକୁ ଆହୁରି ଅନେକ ପଥ ବାକି ଅଛି। ତେବେ ଯେଉଁ କିଛି ପ୍ରତିବନ୍ଧକ ଅନୁଷ୍ଠାନର ବିକାଶ ଦିଗରେ ବାଧକ ସାଜିଛି, ସେ ସବୁକୁ ଆମେ ବହୁ ବର୍ଷ ଧରି ଅନୁଭବ କରୁଛୁ। ଅଦ୍ୟାବଧି ଏହି ଅନୁଷ୍ଠାନରେ ବିଦ୍ୟାଳୟର ଶୋଭାବର୍ଦ୍ଧନ କରୁଥିବା ତଥା ଶୃଙ୍ଖଳା ରକ୍ଷା କରୁଥିବା ବୌଦ୍ଧିକତା ଆଚରଣର ମୂଳ ଉତ୍ସ ଏକ ବୌଦ୍ଧିକ ମଣ୍ଡପର ନିହାତି ଆବଶ୍ୟକତା ରହିଛି। ସମସ୍ତ ପିଲାଙ୍କୁ ଏକତ୍ରିତ ଭାବରେ ବସାଇ ଭକ୍ତି ଭାବରେ ଉଦ୍ରେକ ନିମନ୍ତ ଭକ୍ତି ଭାବର ଉଦ୍ରେକ ନିମନ୍ତ ଏକ ବଡ଼ ପ୍ରାର୍ଥନା ଗୃହର ଅଭାବ ରହିଛି, ଯାହା କରିବା ପାଇଁ ବିଦ୍ୟାଳୟ ସମ୍ପୂର୍ଣ୍ଣ ଅକ୍ଷମ। ତେଣୁ ଆମ ଅଞ୍ଚଳର ପ୍ରଦୀପ ସମ ଏହି ବିଦ୍ୟାଳୟରେ। ଗୋଟିଏ ବୌଦ୍ଧିକ ମଣ୍ଡପ ଓ ପିଲାମାନଙ୍କର ବ୍ୟାପକ ତଥା ଗୁଣାତ୍ମକ ଜ୍ଞାନ ବୃଦ୍ଧି ନିମନ୍ତେ ଏକ ସ୍ମାର୍ଟ କ୍ଲାସରୁମ୍ ନିମନ୍ତେ ମୁଁ ବରେଣ୍ୟ ବିଧାୟକ ମହୋଦୟଙ୍କ ସଦ ସହାୟତାକୁ ଅପେକ୍ଷା କରୁଛି।